ଘରେ କେବେ କେବେ ପରିବା ସରିଯାଏ, ଭାରି ଚିନ୍ତା ଲାଗେ କ'ଣ ରୋଷେଇ କରିବା। ତ ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଟମାଟୋର ଏକଦମ ଗୋଟେ ନୂଆ ରେସିପି। ସକାଳର ବ୍ରେକଫାଷ୍ଟ ଠାରୁ ରାତିର ଡିନର ଯାଏ ସବୁଥିରେ ଖାଇପାରିବେ। ସେ ଭାତ ହେଉ ଅବା ରୁଟି, ପୁରୀ, ଦୋସା, ଇଡ଼ଲି ବା ବରା ହେଉ, ଯେକୌଣସି ଆଇଟମରେ ଆପଣମାନେ ଖାଇପାରିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ଟମାଟୋ ନେଇଯାଇଛି 5ଟି। ଗ୍ରାମ୍ସ ହିସାବରେ ଯଦି କହିବି, ଇଏ ହେଉଛି 500 ଗ୍ରାମ ଟମାଟୋ। ମୁଁ ଭଲ ଭାବରେ ତାକୁ ଧୋଇ ନେଇଯାଇଛି। ଧଣିଆ ପତ୍ର ଏଠି ଗୋଟେ ବିଡ଼ା ବା ଗୋଟେ ମୁଠା ମୁଁ ନେଇଯାଇଛି। 4ଟି କଞ୍ଚା ଲଙ୍କା ନେଇଛି। 5ରୁ 7 ପାଖୁଡ଼ା ରସୁଣ ନେଇଯାଇଛି। ପିଆଜ ଯଦି କହିବି, 4ଟି ପିଆଜ, ଇଏ ଆମର ପାଖାପାଖି 200 ଗ୍ରାମ ହେବ। ଏବେ ଆମେ ଟମାଟୋକୁ ଭଲ ଭାବରେ ଫାଳ କରିସାରିଲା ପରେ ମଝିରୁ ତା ଛେଲିକି ଉଠେଇଦେବା, ଖାଲି ଆମର ଲାଲ ପାଟା ରଖିବା। ଏଇଠି ଆମେ ଛୋଟ ପିସ୍ କରି ଟମାଟୋକୁ ସବୁ କାଟି ନେଇଯିବା। ଏଇଠି ମୁଁ ଛୋଟ ପିସ୍ କରି ଟମାଟୋକୁ ସବୁ କାଟି ନେଇଯାଇଛି। ତାପରେ ଏଇଠି ଆମେ ପିଆଜକୁ ମଧ୍ୟ କାଟି ନେଇଯିବା। ପିଆଜ ଏକଦମ ଛୋଟ ଛୋଟ ପିସ୍ କରିକି କାଟିବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ପିଆଜକୁ ଛୋଟ କରିକି କାଟି ନେଇଯାଇଛି। ଏବେ ଗୋଟେ ମିକ୍ସର ଜାର୍ ନେଇଯିବା। କାଟିକି ଯେଉଁ ଟମାଟୋ ରଖିଥିଲେ, ଏଇଠି ଏବେ ସବୁକୁ ଦେଇଦେବା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇଠି ମୁଁ ଟମାଟୋକୁ ସବୁ ମିକ୍ସର ଜାର୍ରେ ଦେଇଦେଇଛି। ବିନା ପାଣିରେ ଆମେ ତାକୁ ଭଲ ଭାବରେ ପ୍ୟୁରି କରିକି ବନେଇ ଆଣିବା। ଏଇଠି ମୁଁ ଟମାଟୋର ପ୍ୟୁରିକି ବହୁତ ବଢ଼ିଆ ଭାବରେ ବନେଇ ନେଇଯାଇଛି। ବିଲକୁଲ ଏଠି ପାଣି ୟୁଜ୍ କରିବାନି। ସେଇ ପ୍ରୋସେସ୍ରେ ଏଇଠି ମୁଁ ଟମାଟୋକୁ ବଢ଼ିଆ ଭାବରେ ପ୍ୟୁରି ବନେଇ ନେଇଯାଇଛି। ଏଇଠି ଟମାଟୋ ପ୍ୟୁରିକି ଆମେ ଗୋଟେ ବଡ଼ ବାଉଲରେ ରଖି ନେଇଯିବା। ଖାଇବା ପାଇଁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣମାନେ ତ କେବେ ବନେଇ ନଥିବେ, ଯଦି କିଏ ବନେଇଥିବେ ନିହାତି ଭାବରେ ମୋତେ କମେଣ୍ଟ କରିବେ। କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନେଇବେ, ବହୁତ ବଢ଼ିଆ ଲାଗିବ, ସବୁଥିରେ ଆପଣମାନେ ଖାଇପାରିବେ। ଆଉ ଖାସ କରି ଯଦି ରେସିପି ଅଳ୍ପ ଟିକେ କିଛି ବଳିଯିବ, ବିଲକୁଲ ଖରାପ ହେବନି। 5ରୁ 6 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ତାକୁ ଖାଇପାରିବେ। ତ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ହାଲକା ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା 4 ବଡ଼ ଚାମଚ ତେଲ। ତେଲ ଟିକେ ଆମେ ଅଧିକା ଦେଉଛନ୍ତି, ସେଥିପାଇଁ ବିଲକୁଲ ଏଠି ଖରାପ ହେବନି, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ ଆଉ ଅଳ୍ପ କିଛି କଳା ଜିରା, ସବୁକୁ ମିଶେଇକି ଏଇଠି ଆମେ ଦେଇଦେଇଛନ୍ତି। ବଢ଼ିଆ ଭାବରେ ହାଲକା ଫୁଟିବା ପାଇଁ ଦେବା। ବଢ଼ିଆ ଭାବରେ ଫୁଟି ସାରିଲା ପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ଭଲ ଭାବରେ ହେଇସାରିଲା ପରେ ପୂର୍ବରୁ ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। ପିଆଜ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ଯେହେତୁ ଆମେ ପିଆଜ ଆଡ଼୍ କରୁଛନ୍ତି, ପିଆଜରୁ ପାଣି ବାହାରିବ। ଏପଟ ସେପଟ କରି ପିଆଜକୁ ଆମେ ଲେଉଟେଇ ଦେବା। ବହୁତ ବଢ଼ିଆ ରେସିପିଟିଏ। କେବେ ଆପଣମାନଙ୍କୁ ହାଲକା ଫୁଲକା ଥକା ଲାଗୁଛି ବା ରେସିପି ବନାଇବା ପାଇଁ କୌଣସି ଇଚ୍ଛା ନାହିଁ, ଏଇ ରେସିପିଟିକୁ ବନେଇବେ, ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଆଜିର ଏଇ ସୁନ୍ଦର ରେସିପିଟି। ପିଆଜ ଏଇଠି ଆମର ହାଲକା ସେ ହେଇ ଆସିଲାଣି। ଏଇଠି ଏବେ ଦେଇଦେବା ଗୋଟେ ମୁଠା ଭୃସଙ୍ଗ ପତ୍ର, 4ଟା କଞ୍ଚା ଲଙ୍କା ମଝିରୁ ଟିକେ ତାକୁ କାଟି ନେଇଛି, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା ପିଆଜ ସାଙ୍ଗରେ। ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ବହୁତ ବଢ଼ିଆ ଭାବରେ ହାଲକା ସେ ଆମର ହେଇଯିବ। ବେଶୀ ଆମେ ପିଆଜକୁ ଭାଜିବାନି, ପିଆଜର କଞ୍ଚା ସ୍ମେଲ୍ ପଳେଇଯିବ ଆଉ ହାଲକା ହାଲକା ପିଆଜ କ୍ରଞ୍ଚିନେସ୍ ରହିବ। ଏ ରେସିପିଟି ଖାଇବା ପାଇଁ ଟମାଟର ବହୁତ ବଢ଼ିଆ ଲାଗିବ। ଅଧିକା ବିଲକୁଲ ତାକୁ ଲାଲ କରିକି ଆମେ ଭାଜିବାନି। ମୁଁ ଯେତିକି ଭାଜୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ସେତିକି ହିଁ ଭାଜିବେ। ପିଆଜଟି ବହୁତ ବଢ଼ିଆ ଭାବରେ ହାଲକା ସେ ହେଇ ଆସିଲାଣି। ଏଇଠି ବି ଦେଇଦେବା ଆମେ ଗୋଟେ ବଡ଼ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଏଇଠି ଏବେ ଆଡ଼୍ କରିବା ଆମେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର। ଗ୍ୟାସର ଫ୍ଲେମ୍କୁ ଏଠି ଲୋ ରଖିକି ମସଲାକୁ ସବୁ ଆଡ଼୍ କରିବେ, ନହେଲେ ନାହିଁ ମସଲା ପୋଡ଼ିଯିବ। ଏଇଠି ଏବେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ବହୁତ ବଢ଼ିଆ କଲର୍ ଆସିବ, ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଜିର ଏଇ ସୁନ୍ଦର ରେସିପିଟି ନିହାତି ଭାବରେ ଘରେ ଥରେ ବନେଇକି ଖାଇବେ ଆଉ ପରେ ନିହାତି ଭାବରେ ମୋତେ ଛୋଟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇଠି ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ଲୋ ହିଁ ରଖିଥିବା, ବିଲକୁଲ ଆମେ ମିଡ଼ିୟମ୍ କରିବାନି। ମିଡ଼ିୟମ୍ କଲା ମାନେ ଗୁଣ୍ଡ ମସଲା ଆମର ପୋଡ଼ିଯିବ, ବିଲକୁଲ ଭଲ ଲାଗିବନି। ଏଇଠି ବହୁତ ବଢ଼ିଆ ଭାବରେ ହେଇସାରିଲା ପରେ ଟମାଟୋ ପ୍ୟୁରି ଯେଉଁ ରଖିଥିଲେ, ଏଇଠି ଆମେ ସବୁକୁ ଆଡ଼୍ କରିଦେବା। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା, ଯେହେତୁ ଆମେ ଟମାଟୋ ପ୍ୟୁରି ଆଡ଼୍ କଲେ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲେଣି। ଏଇଠି ଆମେ ଟିକେ କଭର ଦେଇଦେବା, ହାଲକା ତାକୁ ଫୁଟିବା ପାଇଁ ଦେବା। ଟମାଟୋ ଏଠି ଭଲ ଭାବରେ ଫୁଟିକି ସିଝିଗଲା ପରେ ହାଲକା ଆମର ତେଲ ସେପାରେଟ୍ ହେଇ ଆସିବ। ଆଉ ବାହାର ଖୋଲାରେ ଏମିତି କଷିଲେ ଛିଟକା ମାରିବ, ସେଥିପାଇଁ ଏଠି କଭରକୁ ଦେଇଦେବା। ଏଇଠି 2ରୁ 3 ମିନିଟ୍ ପରେ କଭରକୁ ମୁଁ ବାହାର କରି ନେଇଯାଇଛି। ଆଉ ଟିକେ ଆମେ ଗୋଳେଇ ଦେବା, ତଳୁ ଲାଗିଯିବ। ଯେହେତୁ ପାଣି ଦେଇଛନ୍ତି ବିଲକୁଲ ତଳୁ ଲାଗିବନି, କାଳେ ଲାଗିଯିବ ଟିକେ, ସେଥିପାଇଁ ଆମେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। କେତେ ବଢ଼ିଆ ଦେଖାହେଉଛି ଆପଣମାନେ ଦେଖିବେ ତ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ କ'ଣ କରିବା, ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଆଉ ଟିକେ ତାକୁ ଆମେ ଘୋଡ଼େଇ ନେଇଯିବା। ଆଉ ଟିକେ ଭଲ ଭାବରେ ପାଣି କମିଯିବ ଟମାଟୋ, ଆଉ ଟିକେ ବଢ଼ିଆ ଭାବରେ ସିଝିଯିବ। ଆଉ ଟିକେ ଆମେ ମସଲାରୁ ତେଲ ଆମର ସେପାରେଟ୍ ହେଇଯିବ, ବଢ଼ିଆ ଭାବରେ ଟମାଟୋ ଆମର ସିଝିଯିବ। ତ ସେଥିପାଇଁ ଆଉ 2 ମିନିଟ୍ ତାକୁ ଏଠି ମୁଁ ଘୋଡ଼େଇ ନେଇଯାଇଛି। ଏବେ ଆମେ 2 ମିନିଟ୍ ପରେ କଭରକୁ ବାହାର କରି ନେଇଯିବା। କେତେ ବଢ଼ିଆ ବାସ୍ନା ହେଉଛି, ଆପଣମାନେ ଥରେ ଏଇ ରେସିପିଟି ବନେଇଲା ପରେ ହିଁ ଜାଣିପାରିବେ, ମୁଁ କହିଲେ କିଛି ନାହିଁ। ଏବେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚରୁ କମ୍ ଗୁଡ଼। ଗୁଡ଼ ମୁଁ ଏଥିପାଇଁ ଦେଲି କାରଣ ଖଟାର ବାଲାନ୍ସଟା ବରାବର ରହିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଏବେ ଆଡ଼୍ କରିଦେବା 8ରୁ 10 ପାଖୁଡ଼ା ରସୁଣକୁ ମୁଁ ହାଲକା ଛେଚି ନେଇଥିଲି। ଆମେ ପେଷ୍ଟ ଦେବାନି, ରସୁଣ ଛେଚାକୁ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ମଧ୍ୟ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଏଇଠି ଦେଖିବେ ବହୁତ ବଢ଼ିଆ ଭାବରେ ଆମର ଫୁଟି ଆସିଲାଣି ଟମାଟୋ ପ୍ୟୁରି। ତାପରେ ଏଇଠି ଏବେ ଆଡ଼୍ କରିବା ଅଳ୍ପ ଟିକେ ପାଣି, ହାଲକା ତାକୁ ଟିକେ ଗ୍ରେଭି ରଖିବା, ନହେଲେ ଆମର ଭାତ ରୁଟି ପରଟା ଇଡଲି ଯେଉଁଥିରେ ଖାଇବା ଆମେ ଖାଇପାରିବା, କାରଣ ଏ ଶୁଖିଲା ପରେ ହାଲକା ଗାଢ଼ା ହେଇଯିବ, ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଏଇଠି ମୁଁ ଅଳ୍ପ ପାଣି ଦେଇକି ତାକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। କେତେ ବଢ଼ିଆ ଦେଖାଯାଉ ଦେଖିବେ, ଏକଦମ ବାସ୍ନା ବହୁତ ଜୋର ହେଉଛି। ଆପଣମାନେ ଥରେ ବନେଇଲା ପରେ ମୁଁ ଯେମିତି ପୂର୍ବରୁ କହିଲି ତାପରେ ଜାଣିପାରିବେ। ସମସ୍ତେ ତ କହୁଛନ୍ତି, ମୁଁ ବି କହୁଛି, କିଛି କଥା ନାହିଁ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏଇଠି ତାକୁ ହାଲକା ଫୁଟିବା ପାଇଁ ଦେବା। ଏଇଠି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇଠି ଏବେ ଦେଇଦେବା ଯେଉଁ ଧନିଆ ପତ୍ରକୁ ଆମେ କାଟିକି ରଖିଥିଲେ ଗୋଟେ ମୁଠା, ବଢ଼ିଆ ଭାବରେ ଏଇଠି ଏବେ ସବୁକୁ ଦେଇଦେବା। ଦେଇଦେଇକି ଆଉ ଟିକେ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଧନିଆ ପତ୍ରର ଫ୍ଲେଭରଟା ତା ଭିତରେ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ହେଉଛି। ଏଇ ଗୋଟିଏ ରେସିପି ଆପଣମାନଙ୍କ ପାଇଁ ଏକଦମ ପରଫେକ୍ଟ ହେବ। ଯଦି ଆପଣମାନେ କିଛି ପରିବା ନଥିବ ଘରେ ବା ହାଲକା ଫୁଲକା ଥକା ଲାଗୁଛି, କିଛି ବନେଇବା ପାଇଁ ଇଚ୍ଛା ନାହିଁ, ଛୋଟରୁ ବଡ଼, ଛୋଟ ଛୁଆଙ୍କର ଟିଫିନ୍ ପାଖରୁ ଆରମ୍ଭ କରିକି ବଡ଼ ଲୋକଙ୍କ ଖାଇବା ପର୍ଯ୍ୟନ୍ତ ଏଇ ରେସିପିଟି ଆପଣମାନଙ୍କ ପାଇଁ ପରଫେକ୍ଟ ରହିବ। ଯଦି ଆପଣମାନଙ୍କୁ ଥକା ଲାଗୁଛି ବା ବନେଇ ପାରୁନାହାନ୍ତି, ଯଦି ବନାଉଛନ୍ତି ତ ରେସିପି ଖାଇବେ, ଯଦି ନ ବନେଇ ପାରୁଛନ୍ତି ଏଇ ରେସିପିଟି ଆପଣମାନଙ୍କ ପାଇଁ ପରଫେକ୍ଟ ରହିବ। ଏଇଟା ଘୋଡ଼େଇ ନେଇଯିବା 2ରୁ 3 ମିନିଟ୍ ପାଇଁ। ବହୁତ ବଢ଼ିଆ ବାସ୍ନାଟା ତା ଭିତରେ ରହିବ, ଯେହେତୁ ଆମେ ପଛରେ ଧନିଆ ପତ୍ରକୁ ଆଡ଼୍ କରିଥିଲେ। ଏଇଠି ମୁଁ ବାହାର କରି ନେଇଯାଇଛି କଭରଟା, କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ। ନା ଏଠି ପାଣିଆ ହେଇଛି ନା ଏଠି ବଢ଼ିଆ ହେଇଛି, ଏକଦମ ଗ୍ରେଭି ଗ୍ରେଭି ଟାଇପ୍ର ରହୁଛି। ଆପଣମାନେ ଯେଉଁଥିରେ ଖାଇବେ ଆପଣଙ୍କ ଚଏସ୍ ହିସାବରେ ଆପଣମାନେ ଖାଇପାରିବେ, ସବୁଥିରେ ପରଫେକ୍ଟ ରହିବ ଆଜିର ଏଇ ସୁନ୍ଦର ରେସିପିଟି। ତ ନିହାତି ଭାବରେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଏଇଠି ବଢ଼ିଆ ଭାବରେ ରେଡ଼ି ହେଲା ପରେ ଆମେ ଫଟାଫଟ ସର୍ଭ କରି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଟମାଟୋର ଏଇ ସୁନ୍ଦର ରେସିପିଟି ଏକଦମ ଗ୍ରେଭି ଗ୍ରେଭି ଦେଖାଯାଉଛି, ଯେତିକି ସୁନ୍ଦର ଦେଖାଯାଉଛି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ତ ଆପଣଙ୍କ ସାଙ୍ଗରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ସେୟାର କଲି। କେମିତି ଲାଗିଲା ଆଜିର ରେସିପିଟି ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।